ଜୟ ମା ସରସ୍ୱତୀ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର କାଲଭେରିଆ କାନ୍ଦୁଛି ପ୍ରସଙ୍ଗ ପଠନ କରିବା। ତା ପୂର୍ବରୁ ଆମେ ଲେଖକଙ୍କ ପରିଚୟ ଜାଣିବା। ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। 1943 ମସିହା ଜାନୁଆରୀ ମାସ 29 ତାରିଖରେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କର ଜନ୍ମ। ସେ ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ଆସ, ଏବେ ବିଷୟଟିର ପୂର୍ବାଭାସ ଜାଣିବା। ଏ ସଂସାରରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ମନୁଷ୍ୟ ଓ ଜୀବଜନ୍ତୁ ଈଶ୍ୱରଙ୍କର ମହାନ ଅବଦାନ। ପ୍ରାକୃତିକ ପରିବେଶ ମଧ୍ୟରେ ନିଜକୁ ଖାପଖୁଆଇ ମନୁଷ୍ୟ ପୃଥିବୀ ପୃଷ୍ଠରେ ପ୍ରାଚୀନ କାଳରୁ ବାସ କରିଆସୁଛି। ବର୍ତ୍ତମାନ ମନୁଷ୍ୟ ନିଜର ସ୍ୱାର୍ଥ ହାସଲ ପାଇଁ ଜୀବହିଂସା ନୀତିକୁ ଗ୍ରହଣ କରିଛି। ମନୁଷ୍ୟର କାର୍ଯ୍ୟକଳାପ ପାଇଁ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଜୀବଙ୍କ ବଂଶ ଲୋପ ହେବାରେ ଉଦାହରଣ ରହିଛି। ପଠିତ ପ୍ରବନ୍ଧରେ ମନୁଷ୍ୟ କିପରି ନିଜର ସାମାନ୍ୟ ସୁଖ ନିମନ୍ତେ କାଲଭେରିଆ ଓ ଡୋଡ଼ ବଂଶକୁ ଏ ପୃଥିବୀ ପୃଷ୍ଠରୁ ବିନାଶ କରିଛି, ତାହା ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଆସ, ଏବେ ପୁସ୍ତକ ପଠନ କରିବା। କାଲଭେରିଆ କାନ୍ଦୁଛି, ଲେଖକ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ସରି ଆସିଲାଣି, ହେଲେ ତା କଡ଼ରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କ ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼କୁ ପଚାରେ, "ହେ ପାହାଡ଼, ମୋ ଡୋଡ଼କୁ ଦେଖିଛ?" ପାହାଡ଼ କହେ, "ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡ଼କୁ କେଉଁଠି ଦେଖିଥିବି?" କାଲଭେରିଆ ପଚାରେ ମୟୂରକୁ, "ହେ ମୟୂର ଭାଇ, ଡୋଡ଼ ମୋର କୁଆଡ଼େ ଗଲା କି? କାହିଁ, ତାକୁ ତ ମୁଁ ଏବେ ଦେଖୁନି।" ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, "ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତୁମେ ଦେଖିନା ଡୋଡ଼କୁ?" ଉତ୍ତର ଦେଇ ନ ପାରି ପବନ ଚୁପ୍ ରହିଯାଏ। କାଲଭେରିଆ ଡୋଡ଼କୁ ଖୋଜୁଛି। ଡୋଡ଼ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡ଼ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ପବନ ଭାଇ, ଡୋଡ଼କୁ ମୋର ଟିକିଏ ଖବର ଦିଅନ୍ତ। ମୁଁ ତାକୁ ଅନେଇ ବସିଛି ପରା। ସେ ଥରଟି ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାହିଁ? ପବନ ସବୁ ଦେଖିଛି। ତାରି ଆଖି ଆଗରେ ଯାହା ସବୁ ଘଟି ଯାଇଛି, ତାର ସେ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚି ଯାଇ ସେ ସୃଷ୍ଟି କରିଥିଲା ଝଡ଼। କିନ୍ତୁ ସେ ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁନି ଯେ? ଯିଏ ବିବେକ ଖଟେଇ କାମ କରେ ନାହିଁ, ତାକୁ ଦୂରରୁ ଜୁହାର, ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ପବନ ଠିକ୍ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ସେଇ ଗୋପନ କାହାଣୀକୁ ତା ଆଗରେ ଖୋଲିଦେବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେ ଦିନ ସେ ବଞ୍ଚିବ ବା? ପବନ କହି ଚାଲିଲା। କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା ପବନର ନିଜ ଆଖି ଦେଖା ଘଟଣା ସବୁ। ସେ କାହାଣୀ ନଥିଲା, ଥିଲା ସବୁ ସତ। 1507 ମସିହା କଥା। ଭାରତ ମହାସାଗର ଭିତରେ ଜାହାଜ ଚଢ଼େଇ ଆସି ମରିସସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ। ବଣିଜ ବେପାର ଥିଲା ତାଙ୍କର ବ୍ୟବସାୟ। ପ୍ରଥମ ଦିନ ଏଇ ଡୋଡ଼ମାନେ ହିଁ ତାଙ୍କୁ ମରିସସ୍ ଭୂମିରେ ସ୍ୱାଗତ ଜଣାଇଥିଲେ। ପରେ ପରେ ଜାହାଜର ଧାଡ଼ି ଲାଗିଲା। ସାହାବ ଆସିଲେ, ଜିନିଷ ଆସିଲା, ଆସିଲେ ସାହାବର ସାଥୀ ବିଲେଇ ଆଉ କୁକୁର। ପାରାଙ୍କ ଜାତିଭାଇ ହେଲେ ବି ଡୋଡ଼ ଉଡ଼ି ପାରିବାକୁ ଅକ୍ଷମ। ଦେଖିଲେ ମନ ମୋହିଯିବ ଏପରି ନୁହଁ, କିନ୍ତୁ ଭାରି ଶାନ୍ତ, ଧୀରସ୍ଥିର। ଡୋଡ଼ କିଛି ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତାର ଓଜନ। ଭାରି ସରଳ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି ବି କୁହାଯାଇପାରିବ। ଆସ, ଏବେ ଶବ୍ଦାର୍ଥ ଜାଣିବା। କାଲଭେରିଆ, ମରିସସର ଜଙ୍ଗଲରେ ଥିବା ଗଛ, ଯାହା ପ୍ରାୟ ଲୋପ ପାଇଯାଉଛି। ଡଡ, ମରିସସରେ ଅତୀତରେ ଦେଖାଯାଉଥିବା ଏକ ପକ୍ଷୀ, ଯାହାର ବଂଶ ଲୋପ ହୋଇଗଲାଣି। ଅନ୍ଧିକନ୍ଧି, ପ୍ରତ୍ୟେକ ସଂକୀର୍ଣ୍ଣ ସ୍ଥାନ, ଫାଙ୍କା। ସାକ୍ଷୀ, ପ୍ରତ୍ୟକ୍ଷଦର୍ଶୀ। ସମଧର୍ମୀ, ସମାନ ଧର୍ମର। ନିଷ୍କପଟ, କପଟଶୂନ୍ୟ। ସାହବ, ସାହେବ, ଏଠାରେ ପର୍ତ୍ତୁଗୀଜମାନଙ୍କୁ ବୁଝାଯାଉଛି। ପ୍ରତିବାଦ, ବିରୋଧ, ବାଧା ଦେବା। ପରିବେଷ୍ଟିତ, ବେଢ଼ି ରହିବା, ଘେରି ରହିବା। ଅଚଳ, ସ୍ଥିର। ଅବିବେକୀ, ବିବେକ ଶୂନ୍ୟ। ବେଉସା, ବ୍ୟବସାୟ, ଧନ୍ଦା। ଲୋପ, ବିଲୁପ୍ତ। ଆତତାୟୀ, ଅସ୍ତ୍ରଶସ୍ତ୍ର ଧରି ଶତ୍ରୁ ଭାବରେ ଆଘାତ କରୁଥିବା ଲୋକ। ରକ୍ଷକ, ରକ୍ଷାକର୍ତ୍ତା। ବାହୁନିବା, ଗୁଣ ସବୁ ମନେ ପକାଇ ଉଚ୍ଚ ସ୍ୱରରେ କାନ୍ଦିବା। ଭକ୍ଷକ, ଖାଦକ। ନିରୁପାୟ, ଉପାୟ ଶୂନ୍ୟ। ଜୁହାର, ପ୍ରଣାମ। ଶିହରଣ, କମ୍ପନ। ଅନ୍ଧିକନ୍ଧି, ପ୍ରତ୍ୟେକ ସଂକୀର୍ଣ୍ଣ ସ୍ଥାନ। ମାଲୁମ, ଜଣା। ପହିଲା, ପ୍ରଥମ। ଅଭିମାନ, ରାଗରୁଷା। ଗୋପନ, ଗୁପ୍ତ। ଅକ୍ଷମ, ଅସମର୍ଥ।